ରାଜ୍ୟରେ ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ କମିବାରେ ଲାଗିଛି। ଯଦି ଏହିଭଳି ଲାଗି ରହେ ଆମେ କହିପାରିବା ଫେବୃଆରୀ ସୁଦ୍ଧା ଆମେ ତୃତୀୟ ଲହରୁ ସମ୍ପୂର୍ଣ୍ଣ ରୂପେ ବାହାରି ଥିବା। ଗୋଟିଏ ଆଶ୍ୱସ୍ତିକର ଖବର କିନ୍ତୁ ଚିନ୍ତାଜନକ ବିଷୟ। ସବୁବେଳ ପାଇଁ ନୂଆ ନୂଆ ଭ୍ୟାରିଏଣ୍ଟର ଭୟ ରହୁଛି, ନୂଆ ନୂଆ ମ୍ୟୁଟେସନର ଭୟ ରହୁଛି। ଯଦି ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍ ନ ମାନିବା, କଟକଣା ନ ମାନିବା, ତ ନିହାତି ଭାବରେ ଆଗକୁ ପୁଣି ଗୋଟିଏ ଲହରୀ ଆସିପାରେ। ଆଶା ରହୁଛି ଏହାପରେ ଯାହା ବି ଭ୍ୟାରିଏଣ୍ଟ ଆସିବ, ମ୍ୟୁଟେସନ ଆସିବ, ଆଉ ଏଭଳିଆ ପ୍ୟାଣ୍ଡେମିକ ଲହରୀ ଆସିବନି। ଏ ଭାଇରସ୍ଟି ଗୋଟେ ଆମ ସହିତ ଏଣ୍ଡେମିକ ରୋଗ ହୋଇ ରହିଯିବ। କିନ୍ତୁ ଆମେ ଯଦି ନିୟମ ଉଲ୍ଲଂଘନ କରିବା, ସେହି SMS ଫର୍ମୁଲା ନ ମାନିବା, ହୁଏତ ଆମକୁ ଆଉ ଗୋଟେ ଲହରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ବଡ଼ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାର ଅଛି। ତେଣୁ ଯାହା ବି ହେଉ ଆମେ କଟକଣାରେ କରିବା, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍ ମାନି କରିବାକୁ ପଡ଼ିବ। ଆମେ ଜାଣିଛେ ଭାଇରସ୍ ଆମ ସହିତ ରହିବ, ବହୁତ ବର୍ଷ ରହିବ। ତେଣୁ ଭାଇରସ୍ ସହିତ ଆମେ କେମିତି ବଞ୍ଚିବା, କେମିତି ଜୀବନ ଭିତରେ ଜୀବିକା ଆଗକୁ ନେବା, ସ୍ୱାଭାବିକ ଜୀବନଯାପନ କରିବା, ସେସବୁ ଆମକୁ ଏବେ ଶିଖିବାକୁ ପଡ଼ିବ। ତା ବୋଲି ନୁହେଁ କି ନୂଆ ମ୍ୟୁଟେସନ ଆସିବ, ନୂଆ ଭ୍ୟାରିଏଣ୍ଟ ଆସିବ, ପୁଣି ଲକଡାଉନ, ପୁଣି ସଟଡାଉନ, ପୁଣି ଶିକ୍ଷାନୁଷ୍ଠାନ ଧର୍ମାନୁଷ୍ଠାନ ବନ୍ଦ, ଏସବୁ ବେଶୀ ଦିନ କରିହେବନି। ତେଣୁ ଯଦି ଆମେ ଏସବୁ ପ୍ରକ୍ରିୟାକୁ ଯିବାକୁ ନ ଚାହୁଁଛେ ଏବଂ ଭାଇରସର ନୂଆ ନୂଆ ମ୍ୟୁଟେସନ ଭ୍ୟାରିଏଣ୍ଟକୁ ଆମେ ସମ୍ମୁଖୀନ ହେବାକୁ ଚାହୁଁଛେ, ତେଣୁ ଆମକୁ ସବୁବେଳ ପାଇଁ ସେହି SMS ଫର୍ମୁଲା କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର କଟକଣା ରହିବାକୁ ପଡ଼ିବ ଏବଂ ଭିଡ଼ ଜାଗା, ଜନଗହଳି ଜାଗାକୁ ସବୁବେଳ ପାଇଁ ଆଭଏଡ୍ କରିବାକୁ ପଡ଼ିବ।